ସେତେବେଳର ମାହୋଲ ଏବେ ମାହୋଲ ବହୁତ ଅଲଗା କିନ୍ତୁ ଏହା ସମୟ ସହିତ ତାଳ ଦେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ତେ ୱିଶ୍ କରିଛନ୍ତି ବଟ୍ ସରି ମୁଁ ସମସ୍ତଙ୍କୁ ରିପ୍ଲାଏ କରିପାରିନି ଯେହେତୁ ମୁଁ ସୁଟିଂରେ ଅଛି ବଟ୍ ତା'ର ଅର୍ଥ ନୁହେଁ ଯେ ମୁଁ କାହାର ମେସେଜକୁ ଇଗ୍ନୋର କରିଛି ସରିଗଲା ପରେ ମୁଁ ଆସ୍ତେ ଆସ୍ତେ ରିପ୍ଲାଏ କରିବି ବଟ୍ ଥ୍ୟାଙ୍କ ୟୁ ସମସ୍ତଙ୍କୁ ମୋର ସପୋର୍ଟ ମୋର ୱିଶ୍ ପାଇଁ ମୋତେ ଯେତିକି ସେମାନେ ଭଲ ପାଇବା ଦେଇଛନ୍ତି ସେ ଭଲ ପାଇବାଟା ମୋ ପାଇଁ ବହୁତ ବଡ଼ ଗିଫ୍ଟ ପଛ କଥା କିନ୍ତୁ ଭଲ ପାଇବା ଯେତିକି ଦିଅନ୍ତି ସେଇଟା ବଡ଼ ମାନେ ମୁଁ ଖୁସି ନମ୍ବର ବଢ଼ି ବଢ଼ି ଚାଲିଛି ବଟ୍ ଚେଷ୍ଟା କରୁଛୁ ଆମେ କାମ ସେମିତି କରିଚାଲିଥିବା କଳାକାର ଯାହା ଆମକୁ ଦାୟିତ୍ୱ ଅଛି ଆମ ପାଇଁ ଆମେ ଦର୍ଶକଙ୍କ ପାଇଁ ଯେତିକି କାମ କରୁଛୁ ନୋ ଡାଉଟ୍ ଇଣ୍ଡଷ୍ଟ୍ରି ଟିକେ ଟିକେ ଆମେ ଏମିତି ଅସୁବିଧାରେ ଚାଲିଛି ବଟ୍ ବିଶ୍ୱାସ ଅଛି ଆଶା ଅଛି ଯେ ଆମେ ପୁଣି ଥରେ ଭଲ ସିନେମା କରି ଆପଣମାନଙ୍କ ପାଖକୁ ଆସିବୁ। ପାର୍ଥକ୍ୟ ବହୁତ ଅଛି ପାର୍ଥକ୍ୟ ବହୁତ ଅଛି ସେତେବେଳର ମାହୋଲ ଏବେ ମାହୋଲ ବହୁତ ଅଲଗା କିନ୍ତୁ ଏହା ସମୟ ସହିତ ତାଳ ଦେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଯେଉଁ ଚେଞ୍ଜ ଅଛି ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆକ୍ସେପ୍ଟ କରିକି ଆପଣଙ୍କୁ ଆଗକୁ ବଢ଼ିକିରି ଆହୁରି ଭଲ ଭଲ ଏବେ ଲୋକ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଖୋଜୁଛନ୍ତି ବଟ୍ କଣ୍ଟେଣ୍ଟ ଆଣ୍ଡ ୟୁନିଟି ସବୁ ଜିନିଷ ରହିବା ଦରକାର ଭଲ ସିନେମା ପାଇଁ ଆଉ ଏବେ ମୁଁ କହିବି ଯେ ସମସ୍ତଙ୍କୁ ଏଡ଼ିଓ ଗୋଡ଼ାଡ଼ ବୋଲି ଗୋଟେ ଓଡ଼ିଆ ଫିଲ୍ମ ଯେଉଁଥିରେ ମୁଁ ପ୍ରେଜେଣ୍ଟ କରୁଛି ଡିରେକ୍ଟର ଅଛନ୍ତି ଅମିତ ଭଟ୍ଟାଚାର୍ଯ୍ୟ ସ୍ୱସ୍ତିକ ଚୌଧୁରୀ ଅଛନ୍ତି ପ୍ରଡ୍ୟୁସର ତ ଆମେ ଫିଲ୍ମଟିକୁ ନେଇକି ଆସୁଛୁ ଯେଉଁଟାକି ଇଣ୍ଟରନ୍ୟାସନାଲି ଟ୍ରାଭେଲ୍ କରିସାରିଲେଣି 6 ଆୱାର୍ଡ଼ସ ଇଣ୍ଟରନ୍ୟାସନାଲି ପାଇସାରିଛି ବେଷ୍ଟ ଫିଲ୍ମ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ପାଇଛି ନିୟରେଷ୍ଟ ଥିଏଟରରେ 2 ସେପ୍ଟେମ୍ବରକୁ ଭୁବନେଶ୍ୱର କଟକରେ ରିଲିଜ୍ ହେଉଛି ଆଣ୍ଡ 9 ସେପ୍ଟେମ୍ବର ବମ୍ବେ ଆଣ୍ଡ କୋଲକାତାରେ ତ ଆପଣମାନଙ୍କୁ ରିକ୍ୱେଷ୍ଟ ଆପଣ ଆସନ୍ତୁ bookmyshow.com ଆପଣ ପାଇଯିବେ ଡିଟେଲ୍ ଟାଇମିଂ ଦେଖନ୍ତୁ ଜେନୁଇନ୍ଲି ଆପଣ ଯେହେତୁ ସୋସିଆଲ ମିଡ଼ିଆରେ ସମସ୍ତେ ଅଛନ୍ତି କମେଣ୍ଟ କରନ୍ତୁ ଏକାଠି ହେବାକୁ ପଡ଼ିବ ବିନା ଏକାଠି ହେଇକି କିଛି ହେବନି ମୁଁ ଏକା କିଛି କରିପାରିବିନି ଯଦି କୌଣସି ଜିନିଷ ଡାଉନ୍ ହେଇଛି କୌଣସି ବି କାରଣରୁ ଦର୍ଶକ ଦୂରେଇ ଯାଇଛନ୍ତି ତ ଆମମାନଙ୍କର ଦାୟିତ୍ୱ କାହାକୁ ବ୍ଲେମ୍ ନ କରିକି ସମସ୍ତେ ଏକାଠି ହେବା ଦରକାର ଭଲ କାହାଣୀ ଆଉ ୟୁନିଟି ମାନେ ସବୁ ଜାଗାରେ ମୁଁ ଏକା ଭଲ କଲେ ହେବନି ଏଣ୍ଟାୟାର ଗପ ଏକ୍ଜିକ୍ୟୁସନ୍ ଟୋଟାଲ ଟିମ୍ ୱାର୍କ ସବୁ ଜିନିଷ ଭଲ ହେଲେ ନିହାତି ଲୋକ ଆସିବେ ଆଉ ଦେଖିବେ।